ସମୟ ଆସିଯାଇଛି ଆମେ ସତେଜ ସକାଳର ଆଜିର ଯିଏ ଅତିଥି ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ଜଣେ କଣ୍ଠଶିଳ୍ପୀ ଭଦ୍ରକରୁ ଆମ ସହିତ ଯୋଡ଼ି ହେବେ ସସ୍ମିତା ନାୟକ ପିଲାଟି ଦିନରୁ ସଙ୍ଗୀତ ତାଙ୍କର ନିଶା ପାଲଟିଥିଲା ଏବଂ ଯେଉଁଟାକି ତାଙ୍କୁ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ାଇଛି ଏବଂ ଅନେକ ସଙ୍ଗୀତ ସେ ପରିବେଷଣ କରୁଛନ୍ତି ବିଭିନ୍ନ ମଞ୍ଚରେ ନିଜର ସଙ୍ଗୀତର ଯାଦୁ ମଧ୍ୟ ଦେଖାଉଛନ୍ତି ଏବଂ ସସ୍ମିତାଙ୍କର କହିବା କଥା ଯେ ସଙ୍ଗୀତ ବିନା ବଞ୍ଚିବା ଅସମ୍ଭବ ଗୀତ ମଞ୍ଚରେ ତାଙ୍କର ଦମଦାର ପ୍ରଦର୍ଶନ ସଙ୍ଗୀତ ପରିବେଷଣ ଦର୍ଶକମାନଙ୍କୁ ବିମୋହିତ କରିଛି ତ ଆମେ ସ୍ୱାଗତ କରିବା ସସ୍ମିତା ନାୟକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସତେଜ ସକାଳର ଆପଣ ଆଜି ଅତିଥି ତ ଆଗକୁ ଆମେ ବଢ଼ିବା ଆପଣଙ୍କ ସହିତ କଥା ହେବା ଆପଣଙ୍କ କଣ୍ଠରୁ ନିଶ୍ଚିତ ରୂପେ ଅନେକ ଗୀତ ଶୁଣିବା କିନ୍ତୁ ପ୍ରଥମେ ଆମେ ଆପଣଙ୍କୁ ନିବେଦନ କରିବୁ ଯେ ଆଜିର ସତେଜ ସକାଳର କାର୍ଯ୍ୟକ୍ରମ ଆଗକୁ ବଢ଼େଇବା ଆପଣଙ୍କ କଣ୍ଠରୁ ଗୋଟେ ଭକ୍ତି ସଙ୍ଗୀତ ସହିତ ନମସ୍କାର ଗୁଡ୍ ମର୍ଣ୍ଣିଂ ମୁଁ ପ୍ରଥମେ ଅର୍ଗସ୍ ଟିଭି ଚ୍ୟାନେଲକୁ ଧନ୍ୟବାଦ ଜଣାଇବି କାରଣ ସେ ବହୁତ ସୁନ୍ଦର ମୋତେ ଗୋଟେ ଏମିତି ଅପରଚ୍ୟୁନିଟି ଦେଇଥିବାରୁ ବହୁତ ଖୁସି ଅଛି ତ ପ୍ରଥମେ ଗୋଟେ ଭଜନ ଗାଉଛି ଆଉ ସେଇଟା ମୋ ଲକି ଭଜନ ଯେତେବେଳେ ଷ୍ଟେଜକୁ ଯାଏ ମୁଁ ପ୍ରଥମେ ଏଇ ଭଜନଟିକୁ ଗାଏ ବଂଶୀରେ ପ୍ରେମ ରେତ ସାତ ସୁର ବନ୍ଧ ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା ଶୁଭେ ରାଧା ରାଧା ବଂଶୀରେ ପ୍ରେମ ରେତ ସାତ ସୁର ବନ୍ଧ ବଂଶୀରେ ପ୍ରେମ ରେତ ସାତ ସୁର ବନ୍ଧ ଥ୍ୟାଙ୍କ ୟୁ ବହୁତ ସୁନ୍ଦର ଭଜନ ଆପଣ ଯେଉଁଠିକି ଶୁଣିଲେ ଏବଂ ଆପଣଙ୍କର ଇଏ ହେଉଛି ଲକି ଭଜନ ବୋଲି ଆପଣ କହିଛନ୍ତି ତ ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣ ଆମେ ଯାହା ଶୁଣିଛୁ ପିଲାଦିନରୁ ଆପଣଙ୍କର ସଙ୍ଗୀତ ପ୍ରତି ନିଶା ଥିଲା କେମିତି ସଙ୍ଗୀତ ସହିତ ଯୋଡ଼ି ହେଲେ ଏବଂ ଆଗକୁ ବଢ଼ିଲେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ଆପଣଙ୍କର ପୁରା ପିଲାରୁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସଙ୍ଗୀତର ଯାତ୍ରା କେମିତି ଥିଲା ଆପଣ ଦର୍ଶକମାନଙ୍କ ଆଗରେ ସେ ଅନୁଭୂତି ବାଣ୍ଟିବେ କି ପ୍ରଥମେ ମୁଁ କହିବି ଆମର ପରିବାରରେ ସିଙ୍ଗର କେହି ନାହାନ୍ତି ମାନେ ଗୀତ କେହି ଗାଆନ୍ତିନି ମାମା ଆର୍ଟିଷ୍ଟ ମାନେ ଆର୍ଟିଷ୍ଟ ଅଛନ୍ତି ଆଉ ମୋ ସାନ ଭଉଣୀ ସେ ଆର୍ଟିଷ୍ଟ କିନ୍ତୁ ଗୀତ କେହି ଗାଆନ୍ତିନି ମୁଁ ଯେହେତୁ ମୋ ମାମୁଁ ଘର ରାଉରକେଲାରେ ମୁଁ ଜନ୍ମ ତ ସେଇଠୁ କିଛି ନାହିଁ ଏମିତି ଟିଭି ସମସ୍ତେ ସାଙ୍ଗରେ ଦେଖୁ ତ ଯେଉଁ ସିରିଏଲ୍ ଦେଖୁ କି ଯେଉଁ ଗୀତ ଦେଖେ ମୁଁ ତ ସେ ଗୀତଗୁଡ଼ା ମୁଁ ମନେ ରଖିଦିଏ ମନେ ରଖିକି ମୋର ଗୁଣୁଗୁଣ ହେଇକି ଗାଏ ଶୁଣେ ତ ସମସ୍ତେ ଶୁଣି କହିଲେ ୟାର ଭଲ କଣ୍ଠ ଅଛି ଆକୁ ଯଦି ଆମେ ଗୀତ ଶିଖେଇବା ତ ଭଲ ଗାଇପାରିବ ତ ସେବେଠୁ ବୋଧେ ତୃତୀୟ କି ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି ମୁଁ ଗୀତ ଶିଖିବା ଷ୍ଟାର୍ଟ କଲି ଆଉ ପ୍ରଥମେ ମୋର ଗୁରୁ ଥିଲେ ସ୍ୱର୍ଗତ ରାମହରି ମହାନ୍ତି ସିଏ ପ୍ରଥମେ ମୋତେ ସଙ୍ଗୀତ ଶିକ୍ଷା ଦେଇଥିଲେ ସିଏ ସାରେ ଗାମା ଏଇଗୁଡ଼ା ସବୁ ଶିଖେଇଥିଲେ ପ୍ରଥମେ ଗୀତ ବିଷୟରେ ମୁଁ କିଛି ଜାଣିନଥିଲି ସାର୍ଙ୍କ ପାଖରୁ ସବୁ ଶିଖିଥିଲି ତାପରେ ଷ୍ଟେଜ୍ ଶୋ କରିବା ଷ୍ଟେଜ୍ରେ କେମିତି ଗୀତ ଗାଇବା ଭଜନ ସମାରୋହ ମେଲୋଡ଼ି କାର୍ଯ୍ୟକ୍ରମ ଏଇସବୁ ମୁଁ ରୁଦ୍ର ସାର୍ଙ୍କ ପାଖରୁ ଶିଖିଥିଲି ଭଦ୍ରକରେ ଶିଖିଥିଲି ତ ସେବେଠୁ ମୁଁ ଗାଉଛି ତେବେ ଆପଣ ଷ୍ଟେଜ୍ ଶୋ ଆମେ ଭିଡ଼ିଓରେ ବି ଦେଖୁଥିଲେ ଆପଣ ଷ୍ଟେଜ୍ ଶୋ ଏବଂ ଖାସ କରିକି ମେଲୋଡ଼ି ଏବଂ ଭଜନ ସମାରୋହରେ ଭାଗ ନେଇଛନ୍ତି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ କୌଣସି ଗୀତ ରିଲିଜ୍ ହୋଇନି ଆପଣ କୌଣସି ସିନେମା ବା ୟୁଟ୍ୟୁବ୍ରେ ବି ଖାସ କରିକି ବହୁତ ଜଣ ଏବେ ଗୀତ ରିଲିଜ୍ କରୁଛନ୍ତି ଆପଣ ସେମିତି କିଛି ଗୀତ ଏପର୍ଯ୍ୟନ୍ତ ବୋଲିନାହାନ୍ତି ହଁ ମୁଁ ୟୁଟ୍ୟୁବ୍ରେ ଗୀତ ଗାଇନି ପ୍ରଚେଷ୍ଟା ଚାଲିଛି ଚାଲିଛି ମୁଁ ଗୋଟେ ଭଦ୍ରକରେ ଗୋଟେ ଷ୍ଟୁଡ଼ିଓ ଅଛି ମୋ ଭାଇଙ୍କର କିଷାନ ଭାଇ ତ ତାଙ୍କର ଷ୍ଟୁଡ଼ିଓରେ ବର୍ତ୍ତମାନ ମୁଁ ରେକର୍ଡିଷ୍ଟ ଅଛି ତ ସେ ଷ୍ଟୁଡ଼ିଓରେ ମୁଁ ରେକର୍ଡ କାମ କରୁଛି ଆଉ ଗୀତ ମଧ୍ୟ ଲେଖେ ଆଉ ଚାଲିଛି ବର୍ତ୍ତମାନ ଦେଖିବା କ'ଣ ହେଉଛି ନିଜେ ଗୀତ ଲେଖୁଛନ୍ତି ବହୁତ ବଢ଼ିଆ କଥା ନିଜେ ଲେଖୁଛନ୍ତି ଏବଂ ଗାଉଛନ୍ତି ମଧ୍ୟ ଆପଣଙ୍କ ନିଜ ଲେଖା ଗୀତ ଗୋଟେ ଶୁଣେଇବେ ଦର୍ଶକମାନଙ୍କୁ
ସସ୍ମିତା ନାୟକଙ୍କ ସହିତ ଆମେ କଥା ହେଉଛେ ଯେ କିଭଳି ଭାବରେ ସେ ଗୀତ ପରିବେଷଣ କରନ୍ତି, ଭଜନ ପରିବେଷଣ କରନ୍ତି ଏବଂ ଆମକୁ ଭଜନ ମଧ୍ୟ ଶୁଣେଇ ସାରିଛନ୍ତି। ଯେଉଁ କଥା ସେ କହୁଥିଲେ ଯେ ପିଲାଦିନରୁ ତାଙ୍କ ପରିବାରରେ ଯଦିଓ କେହି ଏ ସଙ୍ଗୀତକୁ କ୍ୟାରିୟର କରିନାହାନ୍ତି, କିନ୍ତୁ ତାଙ୍କର ଆଗ୍ରହକୁ ଦେଖି ପରିବାର ଲୋକେ ତାଙ୍କୁ ସଙ୍ଗୀତ ଶିକ୍ଷା ଦେଇଥିଲେ ଏବଂ ସେ ଧାରାରେ ସେ ଆଗକୁ ବଢ଼ୁଛନ୍ତି, ସଙ୍ଗୀତ ଶିକ୍ଷା ଜାରି ରଖିଛନ୍ତି। ଆପଣ ଯେଉଁ କହିଲେ ନିଜେ ମଧ୍ୟ ଗୀତ ଲେଖୁଛନ୍ତି, ଆପଣ ନିଜ ଲେଖିଥିବା କୌଣସି ଗୀତ ଯାହାକୁ କଣ୍ଠରେ ସଜେଇଛନ୍ତି ତ ସେଭଳି ଗୋଟେ ଗୀତ ଦର୍ଶକମାନଙ୍କୁ ଶୁଣେଇବେ? ନିଶ୍ଚିତ, ମୁଁ ଗୋଟେ ଗୀତ ଲେଖିଥିଲି, ଆଧୁନିକ ଗୀତଟିଏ ଲେଖିଥିଲି, ଯୋଉଟା ଭଦ୍ରକ ସମ୍ଭବ ରେକର୍ଡିଂ ଷ୍ଟୁଡିଓରେ ରେକର୍ଡ ହେଇଥିଲା। ଚାଲି ଯାଉ ଯେବେ ପାଖକୁ ଆସି କଥା କହୁ, ଆସି କଥା କହୁ ଯେବେ ଅଳପ ହସି, ତୋ ପ୍ରେମ ବରସରେ ମୁଁ ଗଲି ବୋଧି ଭିଜି, ତୋ ଇସାରାରେ ମୁଁ ଯାଇ ହଜି, ତୋ ମନ ସାଥି ଯାଇ ଭିଜି, ତୁ ଅଛୁ ମୁଁ ଅଛି, ଲେଖି ଦେ ନୂଆ ଶାୟରୀ ଅମାନିଆ ମନ ମୋର, ନାହିଁ ମୋ ପାଖରେ ଆଜି ହଁ ତୁ ପ୍ରିୟା ମୋର। ଆଧୁନିକ ଗୀତ ଆପଣ ନିଜେ ଲେଖିଛନ୍ତି, ବହୁତ ଭଲ ଗୀତ ଲେଖୁଛନ୍ତି ଏବଂ ଗାଉଛନ୍ତି, ତାକୁ କଣ୍ଠରେ ସଜେଇଛନ୍ତି, ତେବେ ସ୍ୱରରେ ସଜେଇଛନ୍ତି ଆପଣ ଯେଉଁଭଳି ଭାବରେ ଗୀତ ଗୁଡ଼ିକୁ, ଆପଣ କେଉଁ ପ୍ରକାର ଗୀତ ଗାଇବାକୁ ଭଲ ପାଆନ୍ତି, କେଉଁ ଗୀତ ଆପଣଙ୍କୁ ବେଶୀ ପ୍ରଶଂସା ଦିଏ? ମୋତେ ସବୁ ପ୍ରକାର ଗୀତ ଗାଇବା ପାଇଁ ଭଲ ଲାଗେ, ଭଜନ ଟିକେ ବେଶୀ ଭଲ ଲାଗେ, ଆଧୁନିକ ବି ଭଲ ଲାଗେ, ସବୁ ଯେକୌଣସି ଗୀତ ଗାଇଲେ ମୋତେ ପ୍ରଶଂସା ମିଳେ। ଆପଣଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ କିଏ? ମୋତେ ବେଶୀ ଖୁସି ଲାଗେ ଯେତେବେଳେ ଲୋକମାନେ ତାଳି ମାରନ୍ତି। ଆଜ୍ଞା, ଆପଣଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ କିଏ? ହଁ, ପ୍ରିୟ ଭଜନ କଣ୍ଠଶିଳ୍ପୀ ନମିତା ମ୍ୟାମ୍, ଇରା ମ୍ୟାମ୍, ଅନୁରାଧା ପଡ଼ୱାଲ, ବହୁତ ପସନ୍ଦ, ଭଲ ଲାଗେ। ସେମାନଙ୍କର ଗୋଟେ ଲୋକପ୍ରିୟ ଭଜନ ଆପଣ ଶୁଣିବେ ଦର୍ଶକମାନଙ୍କୁ, ଯେଉଁଟା ଆପଣ ଶୁଣାନ୍ତି ବିଭିନ୍ନ ମଞ୍ଚରେ ପରିବେଷଣ କରନ୍ତି? ହଁ, ମୁଁ ତ ଫାଷ୍ଟ ବଂଶୀରେ ଗୀତ ଗାଇଲି, ସେଇଟା ଅନୁରାଧା ମ୍ୟାମ୍ଙ୍କର ଥିଲା, ତ ନମିତା ମ୍ୟାମ୍ଙ୍କର ଗୋଟେ ଭଲ ଗୀତଟେ ମାଆଙ୍କ ଉପରେ ମୁଁ ଶୁଣାଉଛି। ମା ଠାରୁ କେହି ସୁନ୍ଦର ନାହିଁ, ମାଡ଼କ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମାଡ଼କ ଠାରୁ ମଧୁର ନାହିଁ। ବହୁତ ବଢ଼ିଆ ଥିଲା। ତେବେ ଯେମିତିକି ଆପଣ ବି କହୁଥିଲେ, ଆପଣ ସଦାବେଳେ ଷ୍ଟେଜ୍ରେ ହିଁ ରୁହନ୍ତି, ସେ ଭଜନ ସମାରୋହ ହଉ, ଆଧୁନିକ ହଉ, ବା ଯେକୌଣସି କାର୍ଯ୍ୟକ୍ରମ ହଉ, ଆପଣ ସଦାବେଳେ ଲାଇଭ୍ ମୋଡ଼୍ରେ ହିଁ ରହିଥାନ୍ତି, ତ ଅଧିକ ନିଜକୁ ପ୍ରସ୍ତୁତ ରଖିବା ପାଇଁ ପଡ଼େ, କାରଣ ଯେମିତି ଆପଣ କହୁଥିଲେ ଯେ ତାଳି ଶୁଣିବା ପାଇଁ ଭଲ ଲାଗେ, ତା ସହିତ ଭୁଲ ହେବାର ସମ୍ଭାବନା ବି ବହୁତ କମ୍ ରହିଥାଏ ଯେତେବେଳେ ଲାଇଭ୍ରେ ଆପଣ ଥାନ୍ତି। ନାଇଁ, ଭୁଲ ହେବାର ସମ୍ଭାବନା କ'ଣ, ମୋର ମୁଁ ବେଶୀ ଟିକେ ଲିରିକ୍ସକୁ ଭୁଲିଯାଏ, ତ ଯେତେବେଳେ ଲିରିକ୍ସ ଡାଏରୀ ନଥାଏ କି କିଛି ନଥାଏ ମୋବାଇଲ, ସେତେବେଳେ ମୁଁ ଟିକେ ଭୁଲିଯାଏ, ସେତେବେଳେ ଭୁଲ ହେଇଯାଏ, କିନ୍ତୁ ଲାଇଭ୍ରେ କେବେ ଭୁଲ ହୁଏନି, ଠିକ୍ଠାକ୍ ଥାଏ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଲୋକ ତାଳି ମାରନ୍ତି ମୋ ଭିତରେ ଉତ୍କଣ୍ଠା ବଢ଼ିଯାଏ, ମୁଁ ଆହୁରି ବେଟର୍ ଗାଇପାରେ।
ସେମିତି କିଛି ଅନୁଭୂତି ଅଛି ଯେ ଯେଉଁ ଭଲ ପ୍ରଶଂସା ମିଳିଥିବ, ଯେ ସାମ୍ନାରେ ଯେଉଁମାନେ ଶୁଣୁଥିବେ ଶ୍ରୋତା ଆପଣଙ୍କୁ ବହୁତ କିଛି ଭଲ କମେଣ୍ଟସ୍ ଦେଇଥିବେ, ସେମିତି କିଛି ଅନୁଭୂତି ରହିଛି ଆପଣଙ୍କର? ମୁଁ ତ ଏମିତି ଷ୍ଟେଜ୍ ଶୋ କରେ, ଷ୍ଟୁଡ଼ିଓରେ ବି ଯାଇକି ଷ୍ଟୁଡ଼ିଓରେ ବି କାମ କରେ। ତ ଯେତେବେଳେ ମୁଁ ଯେତେବେଳେ ଷ୍ଟେଜ୍ ଶୋ କରେ, ଲୋକମାନେ ତ ଅଡ଼ିଏନ୍ସ ତାଳି ମାରନ୍ତି। ମୁଁ ଗୀତ ଗାଇକି ଆସିସାରିଲା ପରେ, ଷ୍ଟେଜ୍ରୁ ଓହ୍ଲେଇଲା ପରେ ମଧ୍ୟ ଲୋକ କୁହନ୍ତି ଆପଣ ବହୁତ ଭଲ ଗାଉଛନ୍ତି, ଆଉ ଆଗକୁ ଯାଆନ୍ତୁ, ଆମେ ଆପଣଙ୍କୁ ଦେଖିବୁ, ଟିଭିରେ ଦେଖିବୁ, ୟୁଟ୍ୟୁବ୍ରେ ଦେଖିବୁ, ଏମିତି କୁହନ୍ତି। ବହୁତ ଖୁସି ଲାଗେ। ତ ଯେତେବେଳେ ଭଲ ଡିରେକ୍ଟର୍ ବି ହୁଅନ୍ତୁ କି ଅଲଗା କେଉଁ ଓନର୍ ହୁଅନ୍ତୁ, କେଉଁ ମାନେ ମେଲୋଡ଼ି ଗ୍ରୁପ୍ର କି ଭଜନ ସମାରୋହର, ସେମାନେ ଯେତେବେଳେ ମୋତେ ଅଫର୍ କରନ୍ତି ଯେ ଆମର ବି ଆସିକି ଆପଣ ଗାଆନ୍ତୁ କି କ'ଣ, ମୋତେ ସେତେବେଳେ ବହୁତ ଖୁସି ଲାଗେ। ଆଉ ଘର ଲୋକ ଦେଖିଲେ, ଘର ଲୋକ ମୋତେ କହିଲେ ହଁ ତୁ ଭଲ ଗାଉଛୁ, ସେଠି ଆହୁରି ମୋତେ ଖୁସି ଲାଗେ। ମୋ ମାମା ହୁଅନ୍ତୁ, ବାପା ହୁଅନ୍ତୁ, ବେଶୀ ଖୁସି ଲାଗେ। ବହୁତ ବଢ଼ିଆ। ତ ନିଶ୍ଚିତ ରୂପେ ଭଲ ଗାଉଛନ୍ତି ଆପଣ, ପ୍ରଶଂସା ପାଇବାର ଯୋଗ୍ୟ ଆପଣ। ତେବେ ସସ୍ମିତା, ଭଜନ ଆପଣ ଶୁଣେଇଲେ ଏବଂ ଆପଣ ନିଜ ଲେଖା ଗୀତ ଶୁଣେଇଲେ, ହିନ୍ଦୀ ସଙ୍ଗୀତ ଆପଣ ପରିବେଷଣ କରନ୍ତି ନା କେବଳ ଓଡ଼ିଆ ଗୀତ ବା ଓଡ଼ିଆ ଭଜନ ଆପଣ ପରିବେଷଣ କରନ୍ତି? ନାଇଁ, ହିନ୍ଦୀ ଗାଏ, ବହୁତ କମ୍ ଗାଏ, ଓଡ଼ିଆ ବେଶୀ ଗାଏ। ମୋତେ ଓଡ଼ିଆର ପୁରୁଣା ଆଧୁନିକ ଗୀତ ବହୁତ ଭଲ ଲାଗେ। ଯେମିତିକି ଗୋଟେ ଶୁଣେଇବେ ଦର୍ଶକମାନଙ୍କୁ, ପୁରୁଣା ଆଧୁନିକ ଗୀତ ଯେଉଁଟାକି ଆପଣ ଭଲ ପ୍ରଶଂସା ପାଆନ୍ତି, ଆପଣଙ୍କୁ ଭଲ ଲାଗେ? ହଁ, ଇରା ମହାନ୍ତିଙ୍କର ଗୋଟେ ଗୀତ ଥିଲା ନେଇଜାରେ ମେଘ ମୋତେ ଫିଲ୍ମର, ତ ସେଇ ଟାଇଟଲ୍ ସଙ୍ଗ୍ଟି ମୋତେ ବହୁତ ଭଲ ଲାଗେ, ମୁଁ ନିଶ୍ଚୟ ଗାଇକି ଶୁଣାଉଛି। ସାଧବ ବୋହୁକୁ ମାଟି ଭଲ ପାଇ ଜିତି, ମୁଁ ତତେ ଭଲ ପାଇ ସିତି, ଭସା ମେଘଟି ଆକାଶେ ହେଇ ଭାସି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି ନେଇଯାରେ ମେଘ ମୋତେ, ନେଇଯାରେ ମେଘ ମୋତେ ମୋତେ ମୋତେ, ନିଜର ହେ ନିଜେ ମୁଁ ନାହିଁ, ମୋ ଠାରୁ ଚୋରି ନେଇଛୁ ମୋତେ, ଚୋରି ନେଇ ମନରେ ଥୋଇ ଲୁଚେଇ ଲୁଚେଇ ଦେଖୁଛି ତୋତେ, ଆକାଶେ ବାନ୍ଧି ତୋ ପାଇଁ ବେଦୀ, ମେଘ ଆଣିବ ସବାରି ଯଦି, ମୁଁ କହିବି ନିଜରେ ମେଘ ମୋତେ, ନିଜରେ ମେଘ ମୋତେ ମୋତେ ମୋତେ। ବହୁତ ସୁନ୍ଦର ଉପସ୍ଥାପନ ଆପଣଙ୍କର। ଇଏ ଯେଉଁ ଆପଣଙ୍କର ଯେତେ ଗୁଡ଼ିଏ ଆପଣ ଶୁଣେଇଲେଣି ଗୀତ, ତ ଏଥିରୁ ଲାଗୁଛି ଆପଣ ମେଲୋଡ଼ିୟସ୍ ସଙ୍ଗ ପ୍ରତି ଅଧିକ ଆକର୍ଷିତ, ମେଲୋଡ଼ିୟସ୍ ସଙ୍ଗ ପରିବେଷଣ କରିବାକୁ ବେଶୀ ଭଲ ପାଆନ୍ତି? ହଁ, ମୁଁ ମେଲୋଡ଼ିରେ ଗୀତ ଗାଏ, ହଁ ସେଇଭଳିଆ। ତେବେ ଆମେ ଦେଖୁଥିଲେ ବି ବହୁତ ଗୁଡ଼ିଏ ସିଙ୍ଗର୍ଙ୍କ ସହିତ ଆପଣଙ୍କର ଫଟୋ ଥିଲା, ତ ଆପଣ କେଉଁ ସିଙ୍ଗର୍ ସହିତ ମାନେ ଷ୍ଟେଜ୍ ସେୟାର୍ କଲେ ଆପଣ ସହିତ ଆପଣଙ୍କୁ ଭଲ ଲାଗେ, ବା ଆପଣ ତାଙ୍କ ସହିତ ଟିକେ କମ୍ବିନେସନ୍ ଆପଣଙ୍କର ଭଲ ରୁହେ, ଏବଂ ଆଉ କିଏ ଏମିତି ଅଛନ୍ତି ଯାହାଙ୍କ ସହିତ ଆପଣ ଷ୍ଟେଜ୍ ସେୟାର୍ କରିବା ପାଇଁ ଚାହିଁବେ, ଯେ ତାଙ୍କ ସହିତ ଗୀତ ଗାଇବା ପାଇଁ ଗୋଟେ ଆଶା ମନରେ ଅଛି? ନିହାତି ଭାବରେ ପ୍ଲେବ୍ୟାକ୍ ସିଙ୍ଗର୍ ଯେତିକି ବି ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କ ସହିତ ମୁଁ
परफॉर्म करिया पे आशा तो करी निश्चय भाव कि मत तथापि भल लगे कुमार बापी भाई सहित पंकज जल सार सहित बहुत भल लगे पम्मी मैम सहित बहुत भल लगे स्टेज शो रे तो इमान भितर का सहित आप गीत गाई मंच ना गीत तो गाई इच्छा पूरण हो सहित बड़ बड़ सिंगर मान सहित मंच प्लेबैक सिंगर भाव गीत गायबार सुजोग आपको मिलू कारण आप प्रतिभा भरपूर रही तो कार्यक्रम को सारे सस्मिता आपको बहुत बहुत धन्यवाद देवा चाहिए आप अतिथि भाव आज जोगदे अनेक सुमधुर संगीत दर्शक मानक शुणले तो शेष रिक्वेस्ट आपको रोध रोटे सुमधुर संगीत आपण परिवेशन करने सहित कार्यक्रम को आम शेष करने अच्छा शेष रोटे हिंदी गीत गाय दौ मत बहुत भल लगे गीत प्यार करा एक पल विच सवार करा तू जा जे मैनु छड़ के मत दा इंतजार करा कि तेरे लिए दुनिया छोड़ दी है तुझ पे सांस आके रुके मैं तुझको कितना चाहती हूँ ये तू कभी सोच ना सके कि तेरे लिए दुनिया छोड़ दी है तुझ पे सांस आके रुके मैं तुझको कितना चाहती हूँ तू कभी सोच ना सके।